ହାଇ ଗାଇଜ୍, ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଟେକ୍ ହରସ୍। ଆଉ ଆପଣଙ୍କ ପାଇଁ ମୁଁ ଗୋଟେ ୟୁଟ୍ୟୁବ୍ର ଭଲ ଭିଡ଼ିଓଟେ ଆଣିଛି, ଯାହା ୟୁଟ୍ୟୁବ୍ରେ କେହି ବି ଜାଣିନାହାନ୍ତି। ଯଦି ଆପଣମାନଙ୍କୁ ଜାଣିବାର ଅଛି, ଏ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ତାପରେ ଜାଣିପାରିବେ। ପାର୍କ ଯିବା ଏ ବଲାଙ୍ଗୀର ପାର୍କ ଯିବା। ଯଦି ଆପଣ ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ପକାଉଛନ୍ତି, ଫାଷ୍ଟ ଅନ୍ୟର ଭିଡ଼ିଓ ଡାଉନଲୋଡ଼୍ କରିକି ପକାଉଛନ୍ତି। ହଇରେ। ପକାନ୍ତୁ, କିଛି କଥା ନାହିଁ। ଏ ବୁଢ଼ା। ଯଦି ଭିଡ଼ିଓ ପକାଉଛନ୍ତି, ଫାଷ୍ଟ ଏଡ଼ିଟିଂ ଶିଖନ୍ତୁ। ଏଡ଼ିଟିଂ କେମିତି ହେଉଛି, ଏଡ଼ିଟିଂ କେଉଁଥିରେ ହେଉଛି, ଏଡ଼ିଟିଂ କେଉଁ ଟାଇପ୍ର ହେଇପାରିବ ଯେ ୟୁଟ୍ୟୁବ୍ କପିରାଇଟ୍ ପକାଇ ପାରିବ ନାହିଁ। ଆଉ ଯଦି ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛନ୍ତି, ଡାଇରେକ୍ଟ ଡାଉନଲୋଡ଼୍ କରିଦେଲେ, ଡାଇରେକ୍ଟ ପକାଇଦେଲେ, ଏମିତି ହିଁ ପକାଇଲେ ସବୁତିକ ଭିଡ଼ିଓ କପିରାଇଟ୍ ପଡ଼ିବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଜଲ୍ଦି ଡିଲିଟ୍ ହେବାର ଚାନ୍ସ ଅଛି। ଆଉ ଗୋଟେ ଜିନିଷ ଆପଣମାନେ ବି ଜାଣିପାରୁନାହାନ୍ତି ଯେ ୟୁଟ୍ୟୁବ୍ରେ ନିଜ ଭିଡ଼ିଓ ପକାଇ ଦେଇକି ନିଜେ ହିଁ ମାନେ ଭ୍ୟୁଟାକୁ ଶୋ କରିଦିଅନ୍ତି, କାହିଁକିନା ଜଲ୍ଦି କେମିତି ୱାଚ୍ ଆୱାର ହେଇଗଲେ ଜଲ୍ଦି ମନିଟାଇଜେସନ୍ ହେବ, ସେଇଟା ଭାବନ୍ତିନି। ସେଟା ଯଦି ଭାବିବେ ନା, ଜଲ୍ଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହିଁ ହେବ, କାହିଁକିନା ଏଇ ଜିନିଷଟା କିଏ ଜାଣିନାହାନ୍ତି। ଯିଏ ଜାଣିଛି, ସେ ହଇରାଣରେ ପଡ଼ିଛି। ନିଜ ଭିଡ଼ିଓ ପକାନ୍ତୁ, ନିଜ କେବେ ଭ୍ୟୁ କରନ୍ତୁନି। ଆଉ ଗୋଟେ ଜିନିଷ, ଏଇଟା ଫାଷ୍ଟ ଯେତେବେଳେ ଏଡ଼ିଟିଂ କରୁଛନ୍ତି, କ୍ୟାପ୍ କଟ୍ରେ କରନ୍ତୁ କି ଭିଏନ୍ରେ କରନ୍ତୁ। ଏବେ ତ କାଇନ୍ ମାଷ୍ଟର ଅଧିକ କରୁଛନ୍ତି, କିନ୍ତୁ ଭିଏନ୍ ମାନେ ଭିଏନ୍ରେ ଏଡ଼ିଟିଂ କଲେ ୟୁଟ୍ୟୁବ୍ ଜାଣି ହିଁ ଦେଉଛି। ତ କ୍ୟାପ୍ କଟ୍ରେ ହିଁ କରନ୍ତୁ, କ୍ୟାପ୍ କଟ୍ରେ ହିଁ ଠିକ୍। କ୍ୟାପ୍ କଟ୍ ଏମିତି ଗୋଟେ ଜିନିଷ, ସବୁ ସେଇଥିରେ ଅଛି। ଭିପିଏନ୍ ଆଡ଼୍ କରିକି ସବୁ ଏଡ଼ିଟିଂ କରିପାରିବେ। ଆଉ ଭଲ ଜିନିଷ, ଭଲ ମାନେ ଗୋଟେ ପ୍ଲାଟଫର୍ମ ୟୁଟ୍ୟୁବ୍। ଯେତେବେଳେ ଆପଣ ଧୀରେ ଧୀରେ ୟୁଟ୍ୟୁବ୍ର କିଛି ଜାଣିନେବେ, ୟୁଟ୍ୟୁବ୍ କେମିତି କ'ଣ, କେଉଁଠି କ'ଣ କରାଯାଏ, କେମିତି କରାଯାଏ, ଯଦି ଗୋଟେ ଜିନିଷ ଜାଣିନେବେ, ତ ଆପଣଙ୍କୁ କେତେବେଳେ ବି କେଉଁ ମୁହୂର୍ତ୍ତ, ଆଜି ଏଇ ପୋଜିସନ୍ରେ ଅଛ, କାଲି କେଉଁ ପୋଜିସନ୍ରେ ଥିବ ଠିକ୍ ଠିକଣା ନାହିଁ। ସେଥିପାଇଁ ସେ ଜିନିଷକୁ କିଏ ବୁଝିପାରନ୍ତିନି। ଯିଏ ବୁଝିଛି, ସେ ଜାଣିଛି। ତ ଟ୍ରାଏ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାକୁ ହେଲେ ଖାଲି ପରିଶ୍ରମ କଲେ ହେବନି। ପ୍ରଥମେ ସ୍କିଲ୍ ଆଉ ଆଇଡ଼ିଆ, ଆଉ କ'ଣ ମାନେ ଟ୍ୟାଗ୍ ଲଗାଇବାକୁ ପଡ଼ିବ, କ'ଣ ହାସଟ୍ୟାଗ୍ ଲଗାଇବାକୁ ପଡ଼ିବ, ଆଉ ୟୁଟ୍ୟୁବ୍ କ'ଣ ମାନେ ଟ୍ରେଣ୍ଡିଂ ଚାଲୁଛି, ୟୁଟ୍ୟୁବ୍ରେ କ'ଣ ସେ ଚାହୁଁଛି, କେଉଁ ଭଳିଆ ଭିଡ଼ିଓ ପକାଇବା ପାଇଁ, ଫାଷ୍ଟ ସେଇ ଜିନିଷକୁ ଦେଖନ୍ତୁ। ନିଜର ୟୁଟ୍ୟୁବ୍ରେ ହିଁ ଅଛି ହେଲା। ଆଉ ସେ ଜିନିଷ ଯେବେ ଦେଖିବେ, ଯିଏ ଜାଣିବ ୟୁଟ୍ୟୁବ୍ରେ, ଫାଷ୍ଟ ନିଜେ ଶିଖନ୍ତୁ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ କାହିଁକି ହେଉଛି, ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ଢଳା ହେଉଛି, ୟୁଟ୍ୟୁବ୍ରେ ଭିଡ଼ିଓ କେମିତି ପକାଯାଉଛି, ୟୁଟ୍ୟୁବ୍ରେ କେଉଁଠୁ ଭିଡ଼ିଓ ଆସୁଛି। ଏଇ ଜିନିଷଟା ଫାଷ୍ଟ ଶିଖନ୍ତୁ। ଆପଣ ନିଜେ ନିଜେ ହିଁ ଶିଖିଲେ ନିଜେ ନିଜେ ହିଁ ଆଗକୁ ଯିବେ। ଆଉ ମୁଁ ବି ଫାଷ୍ଟ ଫାଷ୍ଟ ମୁଁ କାହାଠୁ ଶିଖିନି, ମୋତେ ବି କିଏ ଶିଖେଇ ନାହାନ୍ତି। ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ରୁ ହିଁ ମୁଁ ଶିଖିଛି। ଆଉ ମୋତେ କିଛି ଲୋକ ବି ଦେଖିକି ଫଲୋ କରୁଛନ୍ତି ଏବେ ଯେ ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେଲା କେମିତି ଆଉ ମନିଟାଇଜେସନ୍ କେମିତି ହେଲା। ଆଉ ଇର୍ଷାରେ ବି ଟିକେ କିଛି ପିଲା ଅଛନ୍ତି ଯେ ମୁଁ ଜାଣିସାରିଲିଣି ଆଉ ମୁଁ ଜଲ୍ଦି ଜଲ୍ଦି ମାନେ ସେ ମୋତେ ବତେଇଥିଲେ ଆଉ ମୋ ଚ୍ୟାନେଲ୍ କାହିଁ ହେଲାନି, ତା ଚ୍ୟାନେଲ୍ ହେଇଗଲା, ଏଇଭଳିଆ ଏଇଭଳିଆ ମାନେ ଟିକେ ହିଣ୍ଟସ୍ ମୁଁ ପାଇଛି। କିନ୍ତୁ ସେଥିପାଇଁ କାହାକୁ ଇର୍ଷା କରନ୍ତୁନି। ନିଜେ ମେହନତ କରନ୍ତୁ, ନିଜେ ପରିଶ୍ରମ କରନ୍ତୁ, ନିଜ ଚ୍ୟାନେଲ୍ ଆଗକୁ ଧୀରେ ଧୀରେ ବଢ଼ିବ। ଆଉ ଯଦି କାହାର ଅମଙ୍ଗଳ ଚେଷ୍ଟା କରିବେ ନା, କେବେ ନା କେବେ ଦିନେ ଆପଣ ଆଗକୁ ଯାଇପାରିବେନି। ଯଦି କାହାର ମଙ୍ଗଳ ଚେଷ୍ଟା କରିବେ ନା, ଆଜି ଅସୁବିଧାରେ ଅଛନ୍ତି, କାଲି ଭଗବାନ ତୁମକୁ ମାନେ ଉପରକୁ ନେଇଯିବେ। ଆଜି ଏ ପୋଜିସନ୍, କାଲି ସେ ପୋଜିସନ୍ ଥିବ। ସେଥିପାଇଁ ଫାଷ୍ଟ ୟୁଟ୍ୟୁବ୍ ଗ୍ରୋ କରନ୍ତୁ। ଆଉ ଇନଷ୍ଟା ତ ଅଧିକ ଭିଡ଼ିଓ ବନାଉଛନ୍ତି ଏବେ ଆଜିକାଲି, ମାନେ ଇନଷ୍ଟା ପୁରା ଟ୍ରେଣ୍ଡିଂରେ ବି ଚାଲିଛି। ଇନଷ୍ଟା ଭଲ ପ୍ଲାଟଫର୍ମ, କିନ୍ତୁ ଇନଷ୍ଟାଟା ସେତିକି ଭଲ ନୁହଁ ଯେତିକି ୟୁଟ୍ୟୁବ୍ ଫାସିଲିଟି ଦେଉଛି। ୟୁଟ୍ୟୁବ୍ ଫାସିଲିଟି କାହିଁକିନା ସିକ୍ରେଟ୍ ଆଉ ସିକ୍ୟୁରିଟି, ଆଉ ସେଥିରେ ଦୁଇଟା ରିଜିନ୍ ଅଛି। ଦୁଇଟା ରିଜିନ୍ ହେଲା କ'ଣ? ଯେମିତି ଆମର ଇଲିଗାଲ୍ ଭିଡ଼ିଓ ପକାଇ ପାରିବନି ଫାଷ୍ଟ ସେଟା। ଇନଷ୍ଟା ତ ଇଏ ମାନେ ଇଲିଗାଲ୍ ଭିଡ଼ିଓ ବି ପଳେଇ ଆଉଛି ମେ ବି, ମାନେ ଅଧିକାଂଶ ସେଥିରେ ହିଣ୍ଟସ୍। ଯଦି ଇଲିଗାଲ୍ ଭିଡ଼ିଓ ଆସିଲା ବି, ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେବାର ଚାନ୍ସ ଅଛି 100%। ଆଉ ଯଦି ପକାଉଛନ୍ତି, ଦେଖି ଚାହିଁକି ପକାନ୍ତୁ। କିନ୍ତୁ ଯିଏ ପକାଉଛି ବି ଧରା ପଇଲା, ଆଉ ସେଇଠୁ ଜାଣିପାରୁଥିବେ, ଚ୍ୟାନେଲ୍ ବି ଯିବ, ଆପଣ ବି ଯିବେ। ମାନେ ପୋଜିସନ୍ ଆପଣ ବି କେଉଁଠିକି ଯିବେ ଠିକ୍ ଠିକଣା ନାହିଁ, ପୋଲିସ ଆସିବେ, ବାନ୍ଧିକି ନେବେ। ସେଥିପାଇଁ ୟୁଟ୍ୟୁବରେ ଏମିତି ଭିଡ଼ିଓ ପକାନ୍ତୁନି, ଭଲ ଭିଡ଼ିଓ ପକାନ୍ତୁ। ଆଉ ଭଲ ଭିଡ଼ିଓ ପକାଇକି ଭଲ ସମାଜକୁ ବାର୍ତ୍ତା ଦିଅନ୍ତୁ ଯେ ଏଇଭଳିଆ ଆମେ ସମାଜକୁ ଶିଖେଇ ପାରିବା, ସବୁ ଜିନିଷ ଜଣେଇ ପାରିବା ଯେ ସାଂସାରିକ ସମାଜ କ'ଣ ଚାଲିଛି। ଆଉ ସବୁ ଜିନିଷ ମାନେ ଗୋଟେ ବାର୍ତ୍ତା ଯେମିତି ଶିଖିପାରିବେ, ମଣିଷ ଆଗକୁ ଆଗକୁ କ'ଣ କରିପାରିବେ। ନା କିଛି ଛୋଟ ପିଲା ଜାଣୁନାହାନ୍ତି, ଆମେ ଏଇଭଳିଆ ଶିକ୍ଷା ଦେବା। ଶିକ୍ଷା ଦେଲେ କ'ଣ, ୟୁଟ୍ୟୁବରେ ସେ ଦେଖିଲେ, ଶିକ୍ଷା ପାଇଲେ, ଆଗକୁ ବଡ଼ ହେଲେ, କିଛି କିଛି ତାଙ୍କ ପାଖରେ ଆଇଡ଼ିଆ ମିଳିଲା, ସେ ନିଜ ଆଇଡ଼ିଆ ଲଗେଇକି ଗ୍ରୋ କରିକି ଚାଲିଲେ। ସେମିତି ଶିକ୍ଷା, ଶିକ୍ଷା ହେଲା ଫାଷ୍ଟ। ଶିକ୍ଷା ନ ଜାଣି ତ କିଛି ନାହିଁ ଦୁନିଆରେ। ଓକେ, ଆଉ ଏତିକି ମୋର ବାର୍ତ୍ତା କହିବାର, ସେତିକି କର୍ତ୍ତବ୍ୟ। କାହିଁକିନା କ'ଣ କହିବି ଆଉ, ନିଜେ ଭଲରେ ରୁହନ୍ତୁ ଆଉ ସମାଜକୁ ବି ଭଲରେ ରଖନ୍ତୁ। ଆଉ ନିଜ ଭିଡ଼ିଓ ଯେଉଁ ପକାଉଛନ୍ତି, ଦେଖି ଚାହିଁ ବି ଏଡ଼ିଟିଂ କରି ପକାନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।